ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ହୋଇଥିବା ସର୍ଭେରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲାରେ 80 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମିରେ ମ୍ୟାନ୍ଗ୍ରୋଭ୍ ଜଙ୍ଗଲ ବା ହେନ୍ତାଳ ବନ ସୃଷ୍ଟି କରାଯାଇଛି। ରାଜ୍ୟରେ ହେନ୍ତାଳ ବନ ସୃଷ୍ଟି କରିବାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ସ୍ଥାନରେ ରହି 201.49 ସ୍କୋୟାର କିଲୋମିଟର ଜଙ୍ଗଲ ସୃଷ୍ଟି କରିଥିବା ବେଳେ ଭଦ୍ରକ 34.87 ଜଙ୍ଗଲ ସୃଷ୍ଟି କରି ଦ୍ୱିତୀୟରେ ରହିଛି। ହେଲେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହି ସୁରକ୍ଷା କବଚକୁ ଭୁଲି ଯାଇଛନ୍ତି। ହେନ୍ତାଳ ବନି ସେ ଆପେ ଆପେ ଫରେଷ୍ଟ କ୍ରିଏଟ୍ ହେଇଯିବ, ତାର ଚେର ଯୁଆଡ଼େ ଯିବ ତ ହେନ୍ତାଳ ଗଛ କିଛି ଗଛ ଥିଲେ ଜଙ୍ଗଲ କ୍ରିଏଟ୍ ହେଇଯିବ। ଝାଉଁ ଯେତିକି ଲଗେଇଥିବେ ସେତିକି କେବଳ ହେବ। ସମୁଦ୍ର କୂଳରେ ଯେଉଁ ହେନ୍ତାଳ ବନ ସବୁ ସୃଷ୍ଟି ହେଇଥିଲା ସେସବୁ କ୍ରମଶଃ ସବୁ କୁଆଡ଼େ ଉଭେଇ ଗଲାଣି, ଯାହାଫଳରେ ସମୁଦ୍ର କୂଳ ଲଙ୍ଗିବାରେ ଲାଗିଛି। ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ଇଭାକୋଟେଟ୍ କରାହେଇକି ରଖାହେଉଛି, ମାନେ ଶିବିର ରଖାହେଉଛି। ତେଣୁକରି ସେହିସବୁ ଦୃଷ୍ଟିରେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ବହୁ କ୍ଷତି ଘଟୁଛି। ଆମ ଜଳବାୟୁ ପରିବର୍ତ୍ତନରେ ବହୁ କ୍ଷତି ଘଟୁଛି। ସମୁଦ୍ର ଉପକୂଳରେ ବେଆଇନ ଚିଙ୍ଗୁଡ଼ି ଘେରି ଓ ବୃକ୍ଷ ଛେଦନ ଯୋଗୁଁ ବିଧ୍ୱଂସ ଆଡ଼କୁ ଗତି କରୁଛି ଏହି ଲୁଣା ଜଙ୍ଗଲ। ବାଲେଶ୍ୱରରୁ ଆରମ୍ଭ କରି ବାସୁଦେବପୁର ପର୍ଯ୍ୟନ୍ତ ବାତ୍ୟାପ୍ରବଣ ଅଞ୍ଚଳଗୁଡ଼ିକରେ ଲୋପ ପାଇବାକୁ ବସିଲାଣି ଏହି ହେନ୍ତାଳ ବନ, ଯାହା ସୁରକ୍ଷାକୁ ନେଇ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ବଡ଼ ଦୁଃଖର କଥା ହେଉଛି ବର୍ତ୍ତମାନ ଏଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ଏଠି ଯେଉଁ ବନ ବିଭାଗ ଅଛି ତାର କର୍ମଚାରୀମାନେ ଆସିକି ଏଇ ଯେଉଁ ମାନେ ହେନ୍ତାଳ ବନ ଅଛି ଏହାର ତଦାରଖ କରୁନାହାନ୍ତି କି ଏହାର ରକ୍ଷଣାବେକ୍ଷଣ ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। ବିଭାଗ ତରଫରୁ ଉପଯୁକ୍ତ ଭାବରେ ତଦାରଖ କରାଯାଉନାହିଁ। ବନି ଗଛଟି ସମ୍ଭବତଃ ଗୋରୁ ଓ ମଇଁଷିଙ୍କର ଖାଦ୍ୟ ଭାବରେ ବ୍ୟବହୃତ ହେଉଥିବାରୁ ତାହା ମଧ୍ୟ କିଛି ପରିମାଣରେ ତାକୁ ଯେଉଁମାନେ ଗୋରୁ ମଇଁଷି ଚାଷ କରୁଛନ୍ତି ତାକୁ କାଟିକି ନେଇଯାଉଛନ୍ତି। କିଛି ଲୋକ ମଧ୍ୟ ତାକୁ ଜାଳେଣୀ କାଠ ଭାବରେ ବ୍ୟବହାର କରୁଛନ୍ତି। ତେବେ ଏ ବାବଦରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀ କହିଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ଆମକୁ ହେନ୍ତାଳ ଚାରା ମିଳୁନଥିବାରୁ ଆମେ ଲଗାଇ ପାରୁନାହୁଁ। ବେଳ ଥାଉ ଥାଉ ସରକାର ଏ ଦିଗରେ ସଚେତନ ନ ହେଲେ ବୈଜ୍ଞାନିକ ଓ ପରିବେଶବିତ୍ମାନେ କରିଥିବା ଆକଳନ ବିପଦ ସତ ହେବନି ତ? ପ୍ରକୃତିର ବରଦାନ ହେଉଛି ଏହି ଲୁଣା ଜଙ୍ଗଲ। ଧୀରେ ଧୀରେ ବିପଦ ଆଡ଼କୁ ଠେଲି ହେଇଯାଉଛି ଏହି ଲୁଣା ଜଙ୍ଗଲ। ବନ୍ୟା ହେଉ କି ବାତ୍ୟା ସବୁ ସମୟରେ ସୁରକ୍ଷା ଦେଇ ଆସୁଥିବା ଏହି ଲୁଣା ଜଙ୍ଗଲ ଏବେ ଧ୍ୱଂସା ଅଭିମୁଖୀ ଆଡ଼କୁ ଗତି କରୁଛି। ବାଲେଶ୍ୱରରୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିରେ ହୋଇଥିବା ଏହି ଲୁଣା ଜଙ୍ଗଲ ଧୀରେ ଧୀରେ ବିପଦ ଆଡ଼କୁ ଠେଲି ହୋଇଯାଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଭିନ୍ନ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସ ଏବଂ ଜ୍ଞାନନଙ୍କ ସହିତ ସଞ୍ଜୟ କୁମାର ମହାଳିକ ଏବଂ ବାସୁଦେବପୁରରୁ ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।